ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ବିନା ପିଆଜ ରସୁଣ ଶୀତଦିନିଆ ଗୁରୁବାର ଘାଣ୍ଟ ତରକାରୀ। ଏଇଠି କଢ଼େଇରେ ମୁଁ ସବୁ ଫାଷ୍ଟ ପାଣି ନେଇଯାଇଥିଲି, ଲୁଣ ଆଉ ହଳଦୀ ଦେଇକି ତାକୁ ଗରମ କରିଦେଲି। ତାପରେ ମୂଳ ପରିବା ଯେଉଁଗୁଡ଼ା, ସେଗୁଡ଼ା ସବୁ ଆଗେ କାଟି ଦେଇକି, ଯେଉଁଗୁଡ଼ା ସିଝିବନି, ଟାଇମ୍ ଲାଗିବ, ତାକୁ ଆଗେ ପକାଇଦେଲି। ଟିକେ ସିଝିଗଲା ପରେ ରେଷ୍ଟ ପରିବା ପକାଇଦେଲି। ଆଉ ଏଇଠି 3 ପିସ୍ କଖାରୁ ମୁଁ ପକାଇଥିଲି। ଆସୁକୁ ଟିଫିନ୍ ଦେବି ଗୋଟେ କଖାରୁ ପରଟା କରିକି, ସେଥିପାଇଁ ଏକାବେଳେ ତା ସାଙ୍ଗରେ ପକାଇ ଦେଇଥିଲି। ଟିକେ ସିଝି ଆସିଲାଣି। ତାପରେ ଏବେ ଆମେ ତା ଦେହରେ ଟମାଟୋ ପକାଇଦେବା। ତାକୁ ଟିକେ ସିଝିଗଲା ପରେ ତାପରେ ସିଝା ମଟର ଆଉ ସୋଲା, ତାକୁ ମୁଁ ସିଟି ମାରି ଦେଇଥିଲି ତିନିଟା। ତାପରେ ଆ ଦେହରେ ଟିକେ ପକାଇଦେଲି, ସେଇଟା ଭଲ ଲାଗିବ। ଏଇଟା କଖାରୁ କାଢ଼ିଦେଲି। ତାପରେ ମୁଁ ତାକୁ ଅଟା ପକାଇ, ଲୁଣ ଟିକେ ପକାଇ ଚକଡ଼ି ଦେବି। ତାର ଘିଅ ଟିକେ ମାରିଦେଲେ ୟେଲୋ ୟେଲୋ ରୁଟି, ସେ ପରଟା ସେ ଖାଇବା ପାଇଁ ଭଲ ପାଇବ। ଗୁଡ଼ ମଝିରେ ଦେଇକି ରୋଲ୍ କରିଦେଇକି ଦେଇ ଦେଇଥିଲି। ତାପରେ ଆଉ ଟିକେ ଗୁଡ଼ ଆମ ତରକାରୀରେ ପକାଇଦେବା। ଏଠି ମସଲା ରେଡ଼ି କରିଦେଇଛି ଆଉ କଞ୍ଚା ହଳଦୀ, ଅଦା ଏମିତି ଗ୍ରେଟ୍ କରିକି ତା ଦେହରେ ପକାଇବେ। ମସଲାକୁ ଡ୍ରାଏ ରୋଷ୍ଟ କରିଦେଇଛି। ତାପରେ ତାକୁ ଗୁଣ୍ଡ କରିଦେବା। ଗୁଣ୍ଡ ହେଇଗଲା। ଏବେ ମସଲା ପକାଇ ଦେଇକି ତାପରେ ନଡ଼ିଆ କୋରା ଆଉ ନଡ଼ିଆ ପିସ୍ ପକାଇଦେଲେ। ତାପରେ ଏବେ ଗୋଟେ ଭଲ ଛୁଙ୍କ ଦେଇଦେବା। ଟିକେ ଘିଅ ନେଇକି ମୁଁ ଜିରା ଆଉ ହେଙ୍ଗୁ ଟିକେ ପକାଇଥିଲି। ତାପରେ ଏବେ ଛୁଙ୍କ ସରିଲା ପରେ ସେଇ ମସଲା ପକାଇଦେବା। ତାପରେ ଧନିଆ ପତ୍ର ପକାଇଦେବା। ଅଳ୍ପ ତେଲରେ ଆଉ ବିନା ମସଲାରେ ବହୁତ ହି ହେଲ୍ଦି।